ନୂଆବଗ କୃଷି ସମବାୟ ସମିତି ନିର୍ବାଚନରେ ବିଜୟୀ ଭାଗୀରଥୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ସମବାୟ ସମିତି ନିର୍ବାଚନରେ ବିଜୟୀ ହୋଇଛନ୍ତି ଭାଗୀରଥୀ ସାହୁ। ଏହି ସମବାୟ ସମିତି ନିର୍ବାଚନରେ ନୂଆବଗ ପଞ୍ଚାୟତର ସରପଞ୍ଚ ମାନସ ଚନ୍ଦ୍ର ଦେହୁରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଚାଷୀମାନେ ସଠିକ୍ ଭାବେ କେମିତି ସମବାୟ ସମିତିରୁ ସାହାଯ୍ୟ ପାଇପାରିବେ, ତାହା ନବନିର୍ବାଚିତ ଭାଗୀରଥୀ ସାହୁ ପ୍ରତିଶ୍ରୁତି ଦେଇଥିଲେ। ବହୁ ଶାନ୍ତି ଶୃଙ୍ଖଳାର ସହ ଏହି ନିର୍ବାଚନଟି ହୋଇଥିବା ଜଣାପଡ଼ିଛି। ମୁଁ ଶ୍ରୀ ମାନସ ଚନ୍ଦ୍ର ଦେହୁରୀ, ସରପଞ୍ଚ, ନୂଆବଗ ଗ୍ରାମ ପଞ୍ଚାୟତ। କ'ଣ କହିବେ, ଆଜି ଯେଭଳି ଭାବେ ନବନିର୍ବାଚିତ ସଭାପତି ହେଲେ? ତ ଆମର ଯେଉଁ ନବନିର୍ବାଚିତ ସଭାପତି ହେଲେ ଶ୍ରୀଯୁକ୍ତ ଭାଗୀରଥୀ ସାହୁ, ସେ ଜଣେ ଉତ୍ତମ ଚାଷୀ ଏବଂ ଏ ଯେଉଁ ସେବା ସମବାୟ ସମିତି ଅଛି, ଏଠି କେମିତି କୃଷକମାନେ, ଚାଷୀମାନେ ଉପଯୁକ୍ତ ବିହନ, ସାର, ଔଷଧ ପାଇବେ, ସେଥିପ୍ରତି ନିହାତି ସେ ଧ୍ୟାନ ଦେବେ। ଏବଂ ଆମର ଚାଷୀ ଭାଇମାନେ ଯେଉଁ ମଣ୍ଡି ରହିଛି, ଯେମିତି ଠିକ ସମୟରେ ଚାଷୀମାନେ ତାଙ୍କର ଧାନ ଆଣି ସେ ମଣ୍ଡିରେ ବିକ୍ରି କରି, ସେ ପ୍ରତି ମଧ୍ୟ ସଭାପତି ମହୋଦୟ ଧ୍ୟାନ ଦେବେ ବୋଲି ଆମର ସମସ୍ତଙ୍କର, ଦୁଇ ପଞ୍ଚାୟତର ଜନସାଧାରଣଙ୍କର ବିଶ୍ୱାସ ଅଛି। ମୁଁ ଭାଗୀରଥ ସାହୁ। କ'ଣ କହିବେ, ଆଜି ଯେଭଳି ଭାବେ ଆପଣ ବିଜୟ ହେଲେ, କ'ଣ? ମୁଁ ଆଜି ନୂଆବଗ ସେବା ସମବାୟ ସମିତିର ସଭାପତି ରୂପେ ନିଯୁକ୍ତି, ନୂଆବଗ ପଞ୍ଚାୟତ ସରପଞ୍ଚ ଆଉ ଭାଇମାନଙ୍କ ସହଯୋଗରେ ଆଉ ମା ଭଉଣୀମାନଙ୍କ ସହଯୋଗରେ ମୁଁ ଆଜି ନିଯୁକ୍ତି ହୋଇଅଛି। ମୁଁ ନୂଆବଗ ସେବା ସମବାୟ ସମିତିର ଯାହା କିଛି ଉନ୍ନତି ପାଇଁ ମୁଁ ଚେଷ୍ଟା ମୁଁ ଆଜି ବହୁତ ଗର୍ବିତ ଯେ ଆମ ପଞ୍ଚାୟତର ଭାଗୀରଥୀ ସାହୁ ଆଜି ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହୋଇଛନ୍ତି। ଏଥିରେ ସହଯୋଗ କରିଛନ୍ତି ଆମର ସରପଞ୍ଚ ଆଉ ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍। ମୁଁ ଦୁର୍ଯ୍ୟୋଧନ ସାହୁ। ଘର କୋଉଠି? ଘର ଭଗବାନପୁର। ଆଜି ଯୋଉ ଆପଣଙ୍କର ସମବାୟ ସମିତିର ସବୁ ପ୍ରେସିଡେଣ୍ଟ ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଏରିଆ ଖବର।